ପିଲାମାନେ କେମିତି ଅଛ ଆପଣମାନେ? ତ ପିଲାମାନେ ସବୁ ଭଲ ଆଉ ମୁଁ ଭାବୁଛି ସବୁ +3 ଆଡ଼ମିସନ୍ କରିସାରିଥିବେଣି। ତ ପିଲାମାନେ ତ କ'ଣ କହିବି, ଏବେ ଯେଉଁ ନୂଆ ନ୍ୟୁଜ୍ଟା ହେଇଛି ଲେଟେଷ୍ଟ ନ୍ୟୁଜ୍ ସେଇ ମୁଁ ଏ ଭିଡ଼ିଓଟା ତିଆରିଛି। ବହୁତ ଦିନ ହେଲା ମୁଁ ଭିଡ଼ିଓଟା ତିଆରି ନଥିଲି, କାହିଁକିନା ମୋ ଦେହଟା ଅସୁସ୍ଥ ଥିଲା। ସେଥିପାଇଁ ମୁଁ ବର୍ତ୍ତମାନ ଭିଡ଼ିଓଟା ନେଇକି ଆସିଛି। ବର୍ତ୍ତମାନ ମୋ ଦେହ ବି ଅସୁସ୍ଥ ଅଛି। ବର୍ତ୍ତମାନ এই ଭିଡ଼ିଓରେ ମୁଁ କହିବି କି ଯେଉଁ BM ସ୍କୋଲାର ଯେଉଁ ପିଲାମାନେ ପାଇବେ, ଯେଉଁ ଲ୍ୟାପଟପ୍ ଯୋଜନା ହିସାବରେ ଯେଉଁ ହେଉଛି ବା ଅଲଗା ସେଇଟା ମିଳିବ ଝିଅମାନଙ୍କୁ 36,000 ଆଉ ପୁଅମାନଙ୍କୁ 30,000 ମିଳିବ। ଯେଉଁ ଲ୍ୟାପଟପ୍ ଯୋଜନା PM ସ୍କଲାରସିପ୍ ତା ବିଷୟରେ ମୁଁ ଏ ଭିଡ଼ିଓଟା ଆଣିଛି। ପିଲାମାନେ ଆପଣମାନେ ଜାଣିଥିବେ କି ଲ୍ୟାପଟପ୍ ଯେଉଁ 15,000 ପିଲାମାନଙ୍କୁ ସିଲେକ୍ଟ ହେଇଯିବ, ଯେଉଁ 5ଟା କଲେଜକୁ 5ଟା 3ଟା ଯେଉଁ 10ଟା ବି ଆସିଛି ନିଜ କଲେଜକୁ। ତ ଆପଣମାନେ ଜାଣିଥିବେ ଆପଣଙ୍କ କଲେଜ ଆପଣଙ୍କୁ ଆସିଛି କି ନାହିଁ। ତ ଆପଣମାନଙ୍କ ମାର୍କ ଯେମିତି ଥିବ ଆପଣ ସେମିତି cutoff ହିସାବରେ ପାଇଥିବେ। ତ ମୋ ଆଶା ଯେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତେ ମୁଁ ଯେତେ ପଢ଼େଇଥିଲି ସମସ୍ତଙ୍କ ଆସିଥିଲେ ଏକ୍ଜାମ୍ରେ, ଆଉ ସେମାନେ ମାର୍କ ଭଲ ପାଇଥିଲି। ଭଲ ପାଇଥିବାକୁ ତାକୁ ପୁରସ୍କାର 30,000, ଝିଅମାନଙ୍କୁ 36,000 ମିଳିବା ପାଇଁ ଏଇଟା ସରକାରଙ୍କ ନୂଆଟା ଆସିଛି। ସେଇଟା ନ୍ୟୁଜ୍ଟା ମୁଁ এই ଭିଡ଼ିଓରେ କହୁଛି। ତ ପିଲାମାନେ କେମିତି ଆବେଦନ କରିବେ? ଆପଣଙ୍କୁ କଲେଜକୁ ଯିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ କଲେଜକୁ ଯାଇ ନିଜଟା ଆବେଦନ କରିବାକୁ ପଡ଼ିବ। ଯେମିତି ଆଧାର, ଏମିତି ପାସବୁକ୍ ଏତେ ଦେବାକୁ ପଡ଼ିବ, ଆଉ ପାସପୋର୍ଟ। ଓକେ, ଏତିକି ଦେଲେ ଆପଣଙ୍କ ହେଇଯିବ। ତ ପିଲାମାନେ ଆପଣଙ୍କ ନହେଲେ ଯଦି ରଙ୍ଗ ନାହିଁ କିଛି ଠିକ୍ ଅଛି, ତଥାପି ଆପଣଙ୍କ କଲେଜ ଯାଇ ଆପଣ କହି ଦେଖିବେ, ଆପଣଙ୍କ ଅଟୋମେଟିକ୍ ଯେଉଁଟା 1 ତାରିଖରେ ନେଇଯାଇଛି ଲ୍ୟାପଟପ୍ ଆବେଦନ, ଯେଉଁ ଏବେ ରିସେଣ୍ଟଲି 1 ତାରିଖରେ ଆପଣଙ୍କର ନେଇଯାଇଛି। ଯେମିତିକି ଜୁଲାଇ 1 ତାରିଖରେ ନେଇଯାଇଛି ରିସେଣ୍ଟଲି। ଆପଣ ଯଦି ଭୁଲ ଅଛି କେଉଁଟା ସଂଶୋଧନ କରିପାରିବେ। ଯେମିତି ପାସବୁକ୍ ଚେଞ୍ଜ କରିପାରିବେ, ଆଧାର କାର୍ଡ଼ ବି ଚେଞ୍ଜ କରିପାରିବେ। ନମ୍ବର ଯଦି ଭୁଲ ଅଛି, ଆଧାର କାର୍ଡ଼ ନୂଆ ନମ୍ବର ଏଡ୍ କରିବାର ଅଛି ବୋଲେ। ତ ପିଲାମାନେ এই ଭିଡ଼ିଓରେ ମୁଁ ଏତିକି ଥିଲି। ତ ପିଲାମାନେ କିପରି ଆବେଦନ କରିବେ ତ ତାହା ମୁଁ କହିଦେଇଛି। ତ ଆବେଦନ କରିନେବେ ନିଜ କଲେଜକୁ ଯାଇ, ଯିଏ cutoff ଲିଷ୍ଟରେ ଆସିଛି। ତ ପିଲାମାନେ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓକେ, ସମସ୍ତେ ଭଲ ରୁହନ୍ତୁ ଆଉ ପାଠ ଟିକେ ଭଲସେ ପଢ଼ନ୍ତୁ।